ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେହ ଭଲ ନାହିଁ। ମୁଁ କିନ୍ତୁ ସକାଳ ପର୍ଯ୍ୟନ୍ତ ଜାଣିନଥିଲି ସେ ପ୍ରୋଟୋକଲ୍ ଭାଙ୍ଗିକି ଯାଇଥିଲେ। ଜଣେ ଗଭର୍ଣ୍ଣର ଯିବା ଉଚିତ ନୁହଁ, ଦେହ ଖରାପରେ ଯାଇପାରିବେ, ସୋସିଆଲ ଫଙ୍କସନରେ ଯାଇପାରିବେ, ଡେଥରେ ଯାଇପାରିବେ, କିନ୍ତୁ ପ୍ରୋଟୋକଲ୍ ଦୃଷ୍ଟିରୁ ରାଜ୍ୟପାଳ ଯିବା କଥା ନୁହଁ। ମୁଁ ନିନ୍ଦା କରିଥିଲି, ମୁଁ ଆଜି ଶୁଣିଲି ଏ ଉପରଳି ନା ରାଜ୍ୟପାଳ ଜଣେ ଭଲ ଲୋକ, ସେ ଶୁଣିଲେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ଦେଖିବାକୁ ଯାଇଥିଲେ। ଦୀପାବଳି ଶୁଭେଚ୍ଛା ପାଇଁ କହୁଛନ୍ତି, ଅଭିନନ୍ଦନ ଓଡ଼ିଶାବାସୀଙ୍କି। ସିଏ କ'ଣ କରିବେ ଦୀପାବଳି? ମୁଁ ଇଏ ଗଭର୍ଣ୍ଣର କ'ଣ କରିବେ, ନବୀନ ପଟ୍ଟନାୟକ କ'ଣ କରିବ? ଦୀପାବଳି ଆମ ପୈତୃକ ଅଧିକାର, ଆଲୁଅରେ ପିତୃପୁରୁଷ ଆସ, ପୂଜା ଖାଅ। ନାଇଁ ନବୀନ ପଟ୍ଟନାୟକ ଦେହ ଯଦି ଖରାପ ଥିଲା କାଲି ତ ମିଲେଟ୍ ମିଶନର ସେ ଇନାଗୁରେସନ କରିବା ପାଇଁ ଯାଇଥିଲେ, ତ ଇଏ ଜାଣିଛି ଆମେ ଯାହା ଶୁଣିବାକୁ ପାଇଲି ତାଙ୍କ ଦେହ ଖରାପ ପାଇଁ ସେ ଯାଇଥିଲେ ଦେଖିବା ପାଇଁ, ମୁଁ ଜାଣିନି। କିନ୍ତୁ ବାହାନା ହଉ ଯାଉ, ଯଦି ଦେହ ଖରାପ ପାଇଁ ଯାଇଛନ୍ତି ଆମର ଆପତ୍ତି ନାହିଁ, ଯଦି କର୍ସିରେ ଯାଇଛନ୍ତି ଘୋର ଅନ୍ୟାୟ କରିଛନ୍ତି, ପ୍ରୋଟୋକଲ୍କୁ ଡ୍ୟାମେଜ୍ କରିଛନ୍ତି, ଚେୟାରକୁ ଅସମ୍ମାନ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ସମାଜବାଦୀ ପାର୍ଟି କ'ଣ